ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ହରେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ନମସ୍କାର ବନ୍ଧୁଗଣ, ମୁଁ ରାଜ ଏବଂ ଆପଣ ଦେଖୁଛନ୍ତି ଏସ୍ ଏସ୍ ଓଡ଼ିଆ। ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରି ଆରମ୍ଭ କରୁଛି ଆଜିର ଭିଡ଼ିଓ। ବନ୍ଧୁଗଣ, ମୁଁ ଜାଣିନି ଆପଣ ଦୀପାବଳି କେମିତି ମନାଉଛନ୍ତି ଏବଂ କ'ଣ ପାଇଁ ମନାଉଛନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଆପଣ ଦୀପାବଳି କେମିତି ଭାବରେ ମନେଇଲେ ଠିକ୍ ରହିବ, ଦୀପାବଳି କେମିତି ଭାବରେ ମନେଇବା ଉଚିତ ଏବଂ ଆମେ କ'ଣ ପାଇଁ ଦୀପାବଳି ମନାଉଛେ। ବନ୍ଧୁଗଣ, ବହୁଦିନ ତଳର କଥା, ତ୍ରେତୟା ଯୁଗର କଥା, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ, ସେହିଦିନ ଅଯୋଧ୍ୟାବାସୀ ପୁରା ନଗରକୁ ଦୀପ ଜଳେଇ, ବାଣ ଫୁଟେଇ ଅତି ଆନନ୍ଦ ଉଲ୍ଲାସର ସହିତ ଏହି ଦିନକୁ ଅତିବାହିତ କରୁଥିଲେ। ସେହି ଦିନକୁ ମନେ ରଖିବା ପାଇଁ ଆମେ ସେହି ଦିନଠାରୁ ଏଯାବତ ପର୍ଯ୍ୟନ୍ତ ପବିତ୍ର ଦୀପାବଳିକୁ ମନେଇ ଆସୁଛେ। କିନ୍ତୁ ଆଜିର ଦୀପାବଳିର ପରିଭାଷା ବଦଳି ଯାଇଛି। ଦୀପାବଳି ଆସିଲେ କିଛି ଲୋକ ଖୁସି ହୁଅନ୍ତି ଏବଂ ତାଠାରୁ ଅଧିକ ଲୋକ ଦୁଃଖରେ ମଧ୍ୟ ପଡ଼ିଥାନ୍ତି। ଖୁସି ହୁଅନ୍ତି ସେଇମାନେ ଯେଉଁମାନେ କି ଏହି ଦିନ ମୌଜ ମଜଲିସ୍ କରନ୍ତି, କିନ୍ତୁ ଦୁଃଖୀ ହୁଅନ୍ତି ସେଇମାନେ ଯେଉଁମାନେ ଆଜି ପରିଣତ ବୟସରେ ପହଞ୍ଚିଛନ୍ତି, ବୃଦ୍ଧା ଓ ବୃଦ୍ଧିମାନେ, ଯେଉଁମାନେ କି ଏହି ଉତ୍ସବର ମଜା ତ ନେଇପାରନ୍ତିନି, କିନ୍ତୁ ପ୍ରତିବଦଳରେ ସଜା ପାଇଥାନ୍ତି। ଅତ୍ୟଧିକ ନଏଜ୍ ପଲ୍ୟୁସନ୍ ହେବା ଦ୍ୱାରା ସେମାନଙ୍କୁ ବହୁତ ଯନ୍ତ୍ରଣା ହେଇଥାଏ ଏବଂ ପୀଡ଼ାଗ୍ରସ୍ତ ଥିବା ରୋଗୀ ମଧ୍ୟ ଏହି ଦିନ ବହୁତ ଅସୁବିଧାରେ ପଡ଼ିଥାଏ ଏବଂ ବିଦ୍ୟାର୍ଥୀ ମଧ୍ୟ ଏହି ଦିନ କିଛି ଅସୁବିଧାରେ ପଡ଼ିଥାଏ। ବନ୍ଧୁଗଣ, ଯଦି ଆମେ ଉପଯୁକ୍ତ ସଠିକ୍ ଧାରାରେ ଯଦି ଆମେ ଏହି ଦୀପାବଳିକୁ ମନେଇବା, ତେବେ ସମସ୍ତେ ଏଥିରେ ଉପକୃତ ହେବେ। ସେଇଟା କେମିତି ମୁଁ ଆଜି ଆପଣଙ୍କୁ କହୁଛି। ବନ୍ଧୁଗଣ, ଦୀପାବଳିର ମାନେ ହେଲା ଦୀପକୁ ଦାନ କରିବା ବା ଦୀପ ଜଳେଇବା ହିଁ ପ୍ରକୃତ ମିନିଂରେ ଦୀପାବଳି। କିନ୍ତୁ ଆମେ ଆଜି କ'ଣ କରୁଛେ? ଚାଇନା ନିର୍ମିତ LED, China ନିର୍ମିତ ଲାଇଟ୍, ଚାଇନା ନିର୍ମିତ ପ୍ରଡ଼କ୍ଟ ଯେମିତିକି ବାଣ ଫୁଟେଇ ଆମେ ଦୀପାବଳିକୁ ମନାଉଛେ। ଏଥିରେ କ'ଣ ହେଉଛି ନା, ଆମ ଦେଶର ପଇସା ଚାଇନାରେ ତ ଦୀପାବଳି ମନା ହେଉନି, କିନ୍ତୁ ଆମ ଦେଶର ପଇସା ଚାଇନାକୁ ଯାଉଛି। ବନ୍ଧୁଗଣ, କିନ୍ତୁ ଯଦି ଆମେ ପ୍ରକୃତରେ ଦୀପାବଳିରେ ଦୀପ ଜଳେଇବା, ତ ସେଇ ପଇସାଟା ଆମ ଦେଶରେ ହିଁ ରହିବ। ଦୀପ ଗୋଟେ ଜିନିଷ କୌଣସି ଫ୍ୟାକ୍ଟ୍ରିରେ ତିଆରି ହେଉନି, ସେଇଟା କେବଳ ଆମର ଏଇଠି ଗରିବ କୁମ୍ଭାର ଜଣେ ଦୀପଟାକୁ ତିଆରି କରୁଛି। ସେଇ କୁମ୍ଭାର ଯଦି ସେଇ ଦେଶର ପଇସାଟା ଦେଶରେ ରୁହେ, ତ କୁମ୍ଭାରକୁ 2 ପଇସା ଇନକମ୍ ହେବ। ବନ୍ଧୁଗଣ, ସିଏ ବି ଦୀପାବଳି ଭଲସେ ମନେଇ ପାରିବ। ଆଉ ବାଣ କଥା, ବାଣ ବି ଆମ ଦେଶରେ ବନା ହେଉଛି। କାହିଁ ସେ ତାଳ ଫୋଟକାର ଯୁଗ, ଯେଉଁ ଶହ ଶହ ଲୋକ ହାତରେ ପରିଶ୍ରମ କରି, କିଛି ପରିଶ୍ରମ କରି, ନିଜେ ପରିଶ୍ରମ କରି ଏହି ଦୀପାବଳି ଚାଇନା ବାଣ ମାର୍କେଟକୁ ଆସିକି ସେମାନଙ୍କର ବେପାର ଠପ୍ ହେଇଯାଉଛି। ବନ୍ଧୁଗଣ, ଯଦି ଆମେ ପ୍ରକୃତରେ ଭାରତ ମାତାକୁ ଭଲ ପାଉଥିବା, ଆମେ ଭାରତ ମାତାର ସନ୍ତାନ ହେଉଥିବା, ଯଦି ପ୍ରକୃତରେ ଆମେ ଦୀପାବଳି ମନାଇବା ପାଇଁ ଚାହୁଁଛେ, ଅନ୍ୟକୁ ଖୁସି ଦେବା ପାଇଁ ଚାହୁଁଛେ, ତେବେ ଦେଶରେ ନିର୍ମିତ ବାଣ ଫୁଟେଇବା ଏବଂ ଦୀପ ଜାଳିକିରି ପବିତ୍ର ଦୀପାବଳି ସାଫଲ୍ୟମଣ୍ଡିତ କରିବା। ବନ୍ଧୁଗଣ, କୁହାଯାଏ କି ଘରର ପ୍ରତିଟି କୋଣ ଅନୁକୋଣରେ ଦୀପ ଜଳୁଥିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ବନ୍ଧୁଗଣ, ଆଜିକାଲି ଆମେ ଦୀପ ଜଳାଇବା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛେ। କେହି ବି ଆଜିକାଲି ଦୀପ ଜଳାଉନାହାନ୍ତି। କେହି ବି କହିଲେ ଭୁଲ ହେଇଯିବ, ବହୁତ କମ୍ ଲୋକ ଆଜିକା ଦିନରେ ଦୀପ ଜଳାଉଛନ୍ତି। ମ୍ୟାକ୍ସିମମ୍ ଲୋକ ଚାଇନାର ନିର୍ମିତ LED ଜଳାଉଛନ୍ତି। ବନ୍ଧୁଗଣ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ କିମ୍ବା ନ କରନ୍ତୁ। ବନ୍ଧୁଗଣ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଅବା ନ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଧୁଗଣ, ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବନ୍ଧୁଗଣ, ପ୍ରକୃତରେ ଦୀପାବଳିର ମତଲବ କ'ଣ ସମସ୍ତେ ଜାଣନ୍ତୁ। ନମସ୍କାର ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ୍ରୁଟି ଥିଲେ ମାର୍ଜନା କରିବେ।